ତ ମା ବାପା ମାନେ ପିଲାମାନଙ୍କୁ ଶାସନ କରିବା ଠିକ୍ ନା ଭୁଲ? ତ ମୁଁ କହିବି ସେଇଟା ଠିକ୍। ଯେମିତି ଦେଖ ଆମେ ମନେକର ଗୋଲାପ ଗଛଟେ ଲଗାଉଛେ, ଗୋଲାପ ଗଛ ମୂଳେ ବହୁତ ଘାସ ଉଠୁଛି, ତ ଆମେ କ'ଣ କରୁଛେ, ଘାସକୁ ଉପାଡ଼ି ଦେଉଛେ। ସେମିତି ପିଲାଙ୍କ ଦେହରେ ବହୁତ ମାନେ ଭଲ ସଂସ୍କାର କୁସଂସ୍କାର ସେଇଟା କ'ଣ ଆସିଥାଏ, ପିଢ଼ିରୁ ଆସିଥାଏ। ତ ତାକୁ ଚେଞ୍ଜ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେମିତି ଆମେ ଗୋଲାପ ଗଛ ମୂଳରୁ ଘାସ ଉପାଡ଼ୁ, ସେମିତି ପିଲାଙ୍କ ଭିତରେ ଯେଉଁ କୁସଂସ୍କାର ଥିବ ତାକୁ ଦୂର କରିବା ହେଉଛି ବାପା ମାଆଙ୍କ କର୍ତ୍ତବ୍ୟ। ତେଣୁକରି ଯଦି ସେ ଶାସନ କରିବା ଦ୍ୱାରା ପରିବର୍ତ୍ତନ କରିପାରୁଛନ୍ତି ତ ସେଟା ବହୁତ ଭଲ। କାରଣ ପିଲାଙ୍କୁ କେବେ ଆମେ ଦାୟୀ କରିପାରିବାନି। ଆମେ ଦାୟୀ କରିବା କାହାକୁ, ପିଲା ପାଠ ପଢ଼ୁନି କି ଦୁଷ୍ଟ ହେଉଛି ତା ପାଇଁ ତାଙ୍କ ପ୍ୟାରେଣ୍ଟ ହିଁ ଦାୟୀ। ପ୍ୟାରେଣ୍ଟ ତାକୁ ମୂଳରୁ ଯଦି ସଜାଡ଼ିଥାନ୍ତେ ତ ବର୍ତ୍ତମାନ ସେ ଏଇଭଳିଆ ହେଇନଥାନ୍ତେ। ତେଣୁକରି ମୋର ସଜେସନ୍, ପିଲାଙ୍କୁ ଶାସନ କରିବାକୁ କେତେବେଳେ ବାପା ମା କୁଣ୍ଠାବୋଧ କରନ୍ତୁ ନାହିଁ, କାହିଁକି ତାଙ୍କ ସେଇଟା ଫ୍ୟୁଚରରେ ତାଙ୍କର ବହୁତ ଦରକାର ଲାଗିବ। ତ ଭଲ ମଣିଷ ଗଢ଼ିବାକୁ ହେଲେ ତୁମେ ତାକୁ କ'ଣ କରିବ, ଶାସନ କରିବାର ଆବଶ୍ୟକତା ରହିଛି। ଥ୍ୟାଙ୍କ ୟୁ।